ଆଉ ଆଜି ଆମର ଗାଁରେ ଚଳିତ 2022 ର ଯେନ୍ ପଞ୍ଚାୟତ ନିର୍ବାଚନ ହେଇଥିଲା ସେଥିରେ 5 ଜଣ ନୋମିନେସନ ପକେଇଥିଲେ, ସେମାନଙ୍କର ଭିତରୁ 4 ଜଣ ଉଇଡ୍ର କରିଦେଲେ, ଆଉ ସେ 4 ଜଣଙ୍କର ଭିତରେ ବିଚାର ବିମର୍ଶ କରିକରି ଜଣେକେ ଅନକଣ୍ଟେଷ୍ଟ କରିନେଇଛନ୍, ଯେନ୍ତାକି ଆମ ଗାଁବାସୀ ଆମେ ପୁରାପୁରି ଅଜ୍ଞ ଏବଂ ସେମାନେ ଆମର ମୌଳିକ ଅଧିକାରକେ କ୍ଷୁର୍ଣ୍ଣ କରିଛ। ସେଥିଲାଗି ବୋଲିକରି ଆମେ ଆଜି କଲେକ୍ଟର ଆଜ୍ଞାଙ୍କୁ ଭେଟ କରିବା ଲାଗି ଯାଇଛୁ, ଗୋଟେ ମେମୋରାଣ୍ଡମ୍ ଦେମୁ ଯେ ସେ ମେମୋରାଣ୍ଡମରେ ଆମର ଇ ଯେନ୍ ନିର୍ବାଚନ ହେଇଯାଇଛେ ଅନକଣ୍ଟେଷ୍ଟ ଯେନ୍ ହେଇଯାଇଛେ ସେ ପଦବୀକେ ସେମାନେ ସ୍ଥଗିତ କରିଦେବେ, ପୁନର୍ବାର ନିର୍ବାଚନ ତାରିଖ ନାମାଙ୍କନ ପତ୍ର ଦାଖଲ କରିବା ଲାଗି ତାରିଖ ଦେବେ, ତାପରେ ନୂଆ କ୍ୟାଣ୍ଡିଡେଟ୍ ନାମାଙ୍କନ ପତ୍ର ଦାଖଲ କରିବେ, ଆମେ ଆମ ନିଜର ଭୋଟ ଦେମୁ ଆଉ ତାହାକେ ଇଲେକ୍ଟେଡ୍ କରିକିରି ସିଲେକ୍ଟେଡ୍ କରିବୁ। ଦାବି ପୂରଣ ଯଦି ନା ହେବା ତାହେଲେ ଆମେ ତ ଆମର ସମିତି ଆଉ ସରପଞ୍ଚ ଅନକଣ୍ଟେଷ୍ଟ ହେଇଯାଇଛେ, ଜିଲ୍ଲା ପରିଷଦ ଯେନ୍ ଅଛେ ଆମେ ଜିଲ୍ଲା ପରିଷଦ ଭୋଟକେ ସମ୍ପୂର୍ଣ୍ଣ ରୂପେ ବର୍ଜନ କରମୁ, ତା ସାଙ୍ଗେ ସାଙ୍ଗେ କୌଣସି ଦଳୀୟ ପତାକା ବି ଆମେ ଆମର ଗାଁରେ ପ୍ରବେଶ କରି ନେଇଦେବୁ।